যে জগন্নাথ এখন মানে কেবিতে হচ্ছে জ্ঞান দেখাচ্ছে, এখন মানে বলে থেকে নিউটি বলে যাচ্ছি। আজ এটা নিউ ব্লগ, ওয়েলকাম। আজ যেহেতু দীপাবলি, সমস্ত কে শুভেচ্ছা শুভকামনা। চালু মু তো এবার সকাল উঠি সারিলি, আসিকি 4টা রাতে উঠিলি। আজ যেহেতু দীপাবলি আছে, সব মানে কাম ছিল, সব কাম ছিল বাপুকে শুয়েছি দেখ। ଶୋଇଛନ୍ତି, ମୋର ସବୁ ଅଲରେଡ଼ି କାମ ସରିଲାଣି, ଘର ପୋଛା ମାରିକି ଝାଡ଼ୁ ମାରିକି ସବୁ ମୋର ସରିଲାଣି। ଦେଖନ୍ତୁ କେତେ ଅନ୍ଧାର ଅଛି, ଲୋକମାନେ ସବୁ ଶୋଇଛନ୍ତି। ଦେଖନ୍ତୁ ଏବେ ମୋର ସବୁ ଝାଡ଼ୁ ଲାଇଟ୍ଟା ଲଗାଇଦେଇ ସବୁ ମାନେ ଝାଡ଼ୁ ଫାଡ଼ୁ କରିକି ସବୁ କ୍ଲିନ୍ କରିସାରିଲାଣି। ଏବେ ମୁରୁଜ ପକାଇବି, ବାପ ପୁଅ ତାଙ୍କର ଶୋଇଛନ୍ତି, ଶୋଇଥାନ୍ତି। ଯାଇ ମୁଁ କାମ କରିଦେବି, ଲାଇଟ୍ଟା ବନ୍ଦ କରିଦେବି। ଏଠି ମୋର ଫୁଲ ଗଛ ଅଛି, ମୁଁ ଦୁଇଟା ଫୁଲ ବି ତୋଳିକି ନେଇ ଠାକୁର ପୂଜା କରିମି। ଦେଖନ୍ତୁ ଏସବୁ ଶୋଇଛନ୍ତି ଶୁଣସାର ପୁରା। ମୁଁ ଫୁଲ ତୋଳିକି ନେଲେ ଠାକୁର ପୂଜା କରିବି, ତାପରେ ପୂଜା କରିସାରିଲା ପରେ ଏ ବାପାକୁ ଉଠିବେ। ମୋତେ କାଲି କହିଲେ କ'ଣ ନା, ମୁଁ ରାତିରେ ଉଠିମି, ଦେଖିଲା ବେଳକୁ ଯିଏ ଆଗେ କହିନେ ସେ ଶୋଇକି ରହନ୍ତି। ଦୀପାବଳି ମୁଁ ଉଠିମି, ଯିଏ ଅଧିକ କହନ୍ତି ନା ସେ ଶୋଇକି ରହନ୍ତି। ଖିନ୍ଦି ଖିନ୍ଦି ହେଇକିରି ଫୁଲ ଗୁଡ଼ାକ ଏତିକି ଫୁଲ ବାହାରିଲା, ଫୁଲ ତୋଳା ସରିଗଲା। ଏବେ ମୋର ପୂଜା ସରିଗଲା, ଦେଖନ୍ତୁ ମୋର ଏବେ ପୂଜା ସରିଗଲା। ଏ ପ୍ରଭୁ, ଏବେ ଟିକେ ଗୀତା ବହି ପଡ଼ିଆ ପଛରେ, ତାପରେ ଝୁଣା ଦେମି। ସବୁ ଲଗା ହେଇସାରିଲା, ତାର ଏଇଠି ବାଣ ଫୁଟଉଛି, ଇଏ ତାଙ୍କର ଇଏ କରିଛନ୍ତି, ଦେଖନ୍ତୁ। ସେଇଠି ଗୋଟେ ଦୀପ ଲଗେଇଛି, ଏଇଠି ବି ଗୋଟେ ଦୀପ ଲଗେଇଛି, ଠାକୁରଙ୍କୁ ଦେଖ ପୂଜା କରିଛି। ମୁଁ ପୂଜା କରିଛି, ଜାଣନ୍ତୁ ମୁଁ ଦୀପ ଲଗେଇଛି, ଦେଖିବା ଇଏ ତ ଭାରି ଟିକିଏ ଗାଡ଼ି ପୁରା ସଫା କରିଦେଇଛି। ତତେ କ'ଣ ଦଗେଇବି, ତୁ ମୋତେ ଦେଖାନି, ଏ ଭାଙ୍ଗିଯିବ, ଆଉ ଫୁଟେଇ ପାରିବୁ ନା। ଏବେ ମୁଁ ମୁରୁଜ ପକେଇମି, ରଙ୍ଗୋଲି ଏବେ ବନେଇମି, ଆଉ ଟିକେ ଗଲେ ରୋଷେଇବାସ ବି ସବୁ କରିଦେଇଛି, ତାକୁ ବନେଇ ଦେଇଛି। ଚାଲନ୍ତୁ କାମ ଦାମ ସାରିଲେ ଆପଣମାନଙ୍କ ସାରେ କଥା ହେବି। ଏଠି ବି ଗୋଟେ ଦୀପ ଲଗେଇ ଦେଇଛି, ଖତମ ହୋଇଗଲା। ଇଏ ଦେଖନ୍ତୁ ବର୍ତ୍ତମାନ ବନାଉଛନ୍ତି ଜଗନ୍ନାଥ ବଡ଼ଭଦ୍ରା ସୁଭଦ୍ରା। ବାଣ ଫୁଟାଫୁଟି ହେଉଛନ୍ତି, ଚିତା ଫୁଟା
ସେଇଠି ହାଣ୍ଡି ଏକା ତୁଳୁଛି। କଣ କରିଛି ମୋ ସୋଲ ଆଜି ନୂଆ ଡ୍ରେସ୍ ପିନ୍ଧିକିରି ଗଲାଣି ବୁଲିବା ପାଇଁ। ଧନ ଟିକେ ଅନାନି କହିଦେ ଗୁଡ଼ ମର୍ଣ୍ଣିଂ। କନୁ ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗାଡ଼ିରେ ଯିବ ସୋଲ ଏବେ ନା ମୁଁ ଯିବି ନା ବା ମୁଁ ଯିବି ନା। ବାପ ପୁଅ ଏବେ ବାହାରିଲେ ଯିବା ପାଇଁ। ଏଇ ହୁଁ ଲଗାଉଛି, ସବୁ ଲଗାଉଛି। ଏବେ ବାହାରିଲୁ ବୁଲିବା ପାଇଁ, ସୋଲ ବି ବାହାରି ସାରିଲାଣି, ୟାଙ୍କୁ ଦେଖନ୍ତୁ ଇଏ ବି କି ଆସିଲ, ଆଉ ଜଣେ ଦେଖନ୍ତୁ ସେଠି ଯାଇକି ଠିଆ ହେଇଛି ଯିବ ବୋଲି। କଣ ଦେଖେଇବି ହାଲୋ ହାଲୋ କଣ ଆଜି ବି ଅଧା ଦୀପାବଳି ଅଛି। କିନ୍ତୁ ମୁଁ କେଉଁ ଜାଗାରେ ଯାଉଛି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଦେଖିପାରିବେ। ଏବେ ଜଙ୍ଗଲ ରାସ୍ତାରେ ଯାଉଛୁ, ବହୁତ ରାତି ହେଲାଣି। କାଟି ଆସିଲୁ ଜଙ୍ଗଲ ପଡ଼ିଯିବ ବାପା ଚାଲିଲେ। ସୋଲ ବେଟା ୟା ପେ ଆଜା କଣ ସେଟା କଣ ସୋଲକୁ ଧରି ସୋଲ ଧରିକି ପଡ଼ୁଛି ଭଲ ଭଲ। ମୁଁ ସୋଲେ ବି ଖାଉଛି ଖାଉନୁ ସେ ଦକ୍ଷେ ଦେଉଛି ଧରିଛି ତ ସେଇ
ولكن يجب ان يكون هناك اشياء اخرى